ଏରିଆର ଜଣେ ୟୁଟ୍ୟୁବର ଅଛି। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ଆର୍ ନ୍ୟୁ ବ୍ଲଗ୍। ତ ଆଜି ଗୋସେର ମୋର ଯାଇଥାନ୍ତୁ ଆମ କାଲୁକୁ ଦେଖା କରି, ତ ଆଜି ଯାଇ ହେଲାନି, ଗୋସେର କାମ ଥିଲା। ତ ଏବେ ମୁଁ ଭାବିଲି କି ଆଉ କ'ଣ ବସି ରହିବା, ତ ଚାଲ ଆମ ଥାର୍ଟାକୁ ନେଇକି ଟିକେ ଦେଖି ଆଣିବା। ତା ଆଗ ଜଗା କମ୍ ରହୁନି, ତ ସେଥିପାଇଁ ନେଇକି ଯିବା ନବୀନ ନନା ସାଇକେଲ ମାର୍ଟକୁ। ଚାଲ ହନା ଯିବା, ତ ଗୋସେଇ ପାଖରେ ହାବୁଡ଼ିକି ଟିକେ ପଳେଇବା। ତା କାମ ସାରିକି ଏବେ ଆସିଲା, ମୋତେ କଲ୍ କରିଥିଲା, ତ ଚାଲ ହେନା ଯିବା ଗୋସେଇ ପାଖକୁ। ତ ଏଇଠି ଆମ ଝିଅ ଶୋଇକି ଆଠ ଲାଗୁଛି, ତ ଆମ ଥାର ଏଇଠି, ତା ଆଗ ଜାଗାରେ ପମ୍ପ ରହୁନି, ପମ୍ପ ଟିକେ ଦେବା, ତାପରେ ନେଇକି ଯିବା। ତ ଭାଇ ଏବେ ପମ୍ପ ଦିଆ ସରିଲା, ତାପରେ ଯିବା ଚାଲ। ତ ଗାଇଜ ମୁଁ ବାଟରେ ଯାଉଥିଲି, ଏଠି ଖୁସି ଟ୍ୟୁସନ୍ ଯିବାକୁ ବାହାରିଛି। ଏଇଟା ଆଜି ଯୁଆଲ ଆମ ଉପେନ୍ଦ୍ର ଘର, ତ ଏଠି ଭିତରେ ଗୋସେଇ ଅଛି, ଦେଖା ହଉନି। ଆ ବାହାରୁକା ବାହାରୁକା, ଅନ୍ଧାର ଭିତରୁ ଆମ ଗୋସେଇ ନା ବାହାରିଲେ, କାନରେ ଦୁଇଟା ଡିମ୍ବା ଗେଞ୍ଜି। ତା ମିଟୁ ଭେଟି ଭୋକିଲାଣି, ମିଟୁ ଦେହ କି ଦେଖୁଛୁ, ବା ନା ତୁ ଚଢ଼ ନା, ଆଜି ମାଡ଼ ମିଟୁ ଧୁନୁ କାମୁଡ଼ିବ, ଶୁଙ୍ଗିଲୁ ସେତିକି ବା ସେତିକି, ଏଇ କୁତେ କାମୁଡ଼ି ଦେବ ହେଇ ଦେଉଛି। ତ କାଇଁ ଏବେ ମିଟୁ ପୁରା ବାନ୍ଧବନ୍ଧି କରିସାରିଲୁଣି, କାହିଁକିନା ସମସ୍ତଙ୍କୁ ଭୋକି ଥାଉଛି, ସେଥିପାଇଁ ତାକୁ ବାନ୍ଧି ଦେଇଛୁ। ତମ ଗୋସେଇ ନା ଏଥର ସପ୍କିପରେ ସପ୍କିପର ହେଇଯାଇଛନ୍ତି, ଆସୁଛି ଏବେ ଗୋସେଇଠୁ ପଳେଇଆସିଲିଣି, ଏବେ ଡାଇରେକ୍ଟ ଯିବା ଆମ ସର୍ଭିସିଂ ସେଣ୍ଟର। ଚାଲ ଗାଇଜ, ଆମେ ଏବେ ପହଞ୍ଚି ସାରିଲେଣି ନବୀନ ନନା ସାଇକେଲ ମାର୍ଟକୁ, ତ ଆମ ସାଇକେଲ ଏଇନା ସଜାଡ଼ା ହବ, ଦେଖିଦେବ ଟିକେ କ'ଣ ହେଇଛି। ତ ଗାଇଜ ଏବେ ଆମ ପାଖରେ ଜଣେ ଆମ ଏରିଆର ଜଣେ ୟୁଟ୍ୟୁବର ଅଛନ୍ତି, ତାଙ୍କର ନାଚ ଭିଡ଼ିଓ ମାନେ ସବୁ ପ୍ରକାର ଭିଡ଼ିଓ ଚାଲିଛି ତାଙ୍କର, ଚ୍ୟାନେଲକୁ ଯାଇକି ଦେଖିଦେବେ କିଛି ଆଉ। ତ ଗାଇଜ ସେତେବେଳେ ଆମେ ବସିକି ୟୁଟ୍ୟୁବ ବିଷୟରେ ସବୁ କଥା ହଉଥିଲୁ, ତ ବହୁତ ଭଲ ଲାଗିଲା, ଯେହେତୁ ଆମ ଏରିଆରେ ୟୁଟ୍ୟୁବର ଜଣେ, ତ ଭଲ ଲାଗିଲା। ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ, ମାନେ ତାଙ୍କର ସବୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ମାନେ ସବୁ ଯେତିକି ଆମ ପୌରାଣିକ ନାଟକ ଅଛି ତାଙ୍କ ଭାଇ ଆମର ପକାଉଛନ୍ତି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ। ସାଇକେଲ ଏଯାଏ ବି ସଜଡ଼ା ହେଇନି, ନବୀନ ନା ଆଜ୍ଞା ବେଗି ସଜାଡ଼ି ଦେଇ ଦିଅ। ତ ଭାଇଙ୍କର ଏବେ ଯିବା ଟାଇମ୍ ହେଇଗଲାଣି, ତ ଜାଗା ଯିବା ହେରି। ଆମ ସାଇକେଲ ଏଇନା ସଜଡ଼ା ଚାଲିଛି, ସଜଡ଼ା ହେଇଗଲାଣି, ତାପରେ ଆମେ ଯିବା ହେରି, ସାଇକେଲ ପୁରା ଠିକ୍ ହେଇଗଲାଣି। ନବୀନ ନା ଥ୍ୟାଙ୍କ ୟୁ, ବାବା ତବେ ଚାଲ ଆମ ଘରକୁ ପଳେ, ମାନେ ଚିର ପାଖକୁ ଯିବା ନା, ସେ ଚାଲ। ତବେ ଚିର ଘରକୁ ଯିବା, ପୁଣି ଆସିବା ଆଉ ଥରେ ମାର୍କେଟ ବୁଲିକି ଯିବା ମିଶିକି ଆଉ, ତ ଚାଲ ଯିବା ନା। ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ମି ଇନ୍ ଦିସ୍ ବ୍ଲଗ୍। ତ ଏବେ ବେଟଲି ଆସିଥିଲା ମୋତେ ନବାକୁ ଘର ଟିକି, ଏବେ ମାର୍କେଟରେ ଟିକେ ଆମର କାମ ଅଛି, ତ ମାର୍କେଟ ଏଇ କାମଟା ଶେଷ କରିଦେବା। ଆଣ୍ଡ ଆଜି ଯେଉଁ ଲକ୍ଷ୍ମୀ ପୂଜା ଉପଲକ୍ଷେ ସେଠି ଗୋଟେ ଆମର ମେଲୋଡ଼ି ହେଉଛି ନା, ମେଲୋଡ଼ି ନା ନାଚ ଫାଚ କ'ଣ ଗୋଟେ ହେଉଛି, ଆଜି ଆରମ୍ଭ ଭଲସେ ଗୋଟେ ନାଚ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି, ତ ସେଠି ଯାଇ ନାଚ ଟିକେ ଦେଖିବା, ମେଲୋଡ଼ି ଟିକେ ଏନ୍ଜୟ କରିବା, ଚାଲନ୍ତୁ ମିଶିକି ଏନ୍ଜୟ କରିବା। ଗାଇଜ ଆମେ ଏବେ ଆସିକି ଅଛୁ ଜନସେବା କେନ୍ଦ୍ରରେ, ତ ଜନସେବା କେନ୍ଦ୍ରରେ ଚିରର ଗୋଟେ ଆପ୍ଲାଏ କରିବାର କ'ଣ ଅଛି, ତାପରେ ଏଠୁ ଆମେ ନାଚ ଫାଚ ଟିକେ ଏଖାଇ କରି ଯିବା ହେରି ଆଉ। ତ ଗାଇଜ ଆର ଏବେ ସେ କମ୍ପ୍ୟୁଟରରେ ଲେଖୁଛି ନିଜେ, ତ ହେଠି ଆସିଲେ ଆମ ଦୋକାନୀ ସିଏ ନା ପକେଇବେ, ହଉ ଛାଡ଼ ଛାଡ଼ ତୁ ଛାଡ଼। ତ ଗାଇଜ ଆମେ ପୁଣି ଚିରରକୁ ଆସିଛୁ ଗୋଟେ ଜରୁରୀ ଡକୁମେଣ୍ଟ ନେବାକୁ, ତ ନେଇକି ପୁଣି ଆଉ ଥରେ ଯିବୁ ପୁଣି ଆପ୍ଲାଏ ହବ ଏଇଟା। ତ ଗାଇଜ ଆଜି ଜହ୍ନ ଆମ ଭଲ ଦେଖା, ତ ଆମର ତ ନାଇଟ୍ ପ୍ରାଇମେରୀ କ୍ୟାମେରା ନୁହଁ, ଏତେ ଭଲସେ ଦେଖେଇପାରୁନୁ, ତ ସରି ଗାଇଜ, କିନ୍ତୁ ଜହ୍ନ ଆଜି ଏମିତି ଦେଖାହଉଥିଲା, ମାନେ ଏକ୍ସପ୍ଲେନ୍ ହିଁ କରିପାରୁନଥିଲୁ, ଜହ୍ନଟା ଆଜି ଜହ୍ନ ଭଳିଆ ଦେଖାହଉଛି, ଜହ୍ନଟା ଆଜି ପୁରା ଗୋଲ ଗୋଲ ଦେଖାହଉଛି, ସବୁଦିନ ଚନ୍ଦ୍ର ଭଳିଆ ଦେଖାହଉଛି। ତ ଗାଇଜ ଆମେ ଏବେ ପୁଣି ଜନସେବା କେନ୍ଦ୍ରରେ ପହଞ୍ଚିଲୁଣି, ଆମର କାମ ସରିଲେ ଆମେ ପୁଣି ପଳେଇବୁ। ତ ଗାଇଜ ଆମେ ଏବେ କାମ ସରିଲାଣି, ଆମେ ଘରକୁ ଯାଉଛୁ, ଚାଲ ଯିବା ହେରି, ବାଟରେ ଟିକେ ନାଚ ଦେଇକି ପଳେଇବା। ଗାଇଜ ବର୍ତ୍ତମାନ ଆମର ସେପଟେ ଯେଉଁ କାମଟା ସେଟା ସରିଯାଇଛି, ଆମେ ବର୍ତ୍ତମାନ ଏଟିଏମ୍ ଆଗକୁ ଆସିଛୁ, ଗୋଟେ ପଇସା ତିନି ଚାରି ଟଙ୍କା ନେବୁ, ଗୋଟେ ଥାର୍ଡ଼ଟା ବୁକିଂ ଦେଇ ଅଛି ନା, କ'ଣ କହୁଛୁ କରିବା ନା, କ'ଣ ବୁକିଂ ମୋର କ'ଣ, ମୁଁ କ'ଣ କହିବି, କେଉଁ କଲୁ ଆଣିବାକୁ ଲା ଗାଇଜ ୟାର ଥାର ଆଣିବାକୁ ବହୁତ ଇଚ୍ଛା ଆଣିବାର, ମୁଁ ତ ଥାର କହିଛି ମାନେ ଥାର୍ଟା ଆଣିବି ମାନେ ଆଣିବି ଥାର ଆଗ, କିନ୍ତୁ ଫ୍ୟାମିଲି ଲକ୍ଷ ଟଙ୍କା ଉଠେଇବା, ଥାର୍ଟା ଆଣିବା ନା କହୁନୁ,
ये करछि एटीएम पिन पकेउ छी त गाइस एबे पूरा एसी लागि ठंडा ठंडा लागि पूरा भीतर बडे मजा लागत नै रे वाह ई देखानि बारु बारु के जे देखानि त गाइस एट कोन लिखाय देखो सहना क्या सामान भारीबो देखो नखडा फसिबो ना देखो गाइस फट केना बोला लखडा त गणने हले जाय गा वाह गाइस फकिल देरे मटको देरे अरे दोनो बारे आबे देई जे गाइस हो चलो तो गाइस एट नाचो चलची तो देखि देउन टु टिके तो गाइस एटा हमर दुखानी संग आसी के अछि पेपर करा को पेपर करा राइडेड पेपर करे आसी नाच देखो जी नाच भीतर हम देखा होला भाई भाई हम देखि घर पकाइला ना गाइस एबे चिरो के हम ड्रॉप कर सेलेनी तबे जीबा हम घर को मामा साइड फोन कलानी दिथर खंडे तबे जीबा देखि जो ओके टाटा बे बे मु घर को पहुंचली तो आसली के देखली हम जो पाठ पढु जे बल बला एम दी पाठ पढे एई एम दी पाठ पढे हला तबे खायबिया आ तबे रेडो एडिटिंग करी अपलोड करी पुनी से बढ़िया तो हे गाइस आज रे ब्लॉग टी आपन केमती लागछि कमेंट करंतु जदि भल लागथे गोटे लाइक कर दियंतु आ जदि चैनल रे नु आस्थे चैनल को सब्सक्राइब कर दियंतु मु आज ए ब्लॉग को एंड कर छी पुनी देखाबो काले आउट नया ब्लॉग रे थैंक यू सो मच फॉर बाय तो गाइस एठे हमर दंड ठाकुर आर जिंदी अध्याय पढ़छन सिंदी गोटे पढाई छी देउछन त किंती अध्याय पढाई छी